बिजनेस क्लब ऑफ एंटरप्रेन्योर्स भारत प्रथम बिजनेस क्लब एवं यार लक्ष्य रखी जे भारत रे तथा ओडिशा रे 2 लक्ष रु अधिक उद्योगिक आवश्यकता पूरण करबा। बीसीई उद्योगी मानक एक उत्तराधिकारी प्लाटफर्म एवं सुनिश्चित करे जे व्यवसायी स्थिरता वृद्धि एवं परिचय प्राप्ति व्यक्तिगत व्यवसाय अभिवृद्धि को समर्थन करने सह भाईचारा और नेटवर्किंग को दृढ़ करने समस्त उद्योगी एवं व्यवसायी मालिकों को साहाज्य कर। बीसीई सहित जड़ित उद्योगी माने नेटवर्किंग सुजोग ज्ञान बांटिबा दक्षता विकास संबल निवेश सहयोग एवं सहभागिता संप्रदाय समर्थन ब्रांडिंग एवं इंडस्ट्री इनसाइट व्यक्तिगत वृद्धिगत अभिवृद्धि लाभ पाई। ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ସୁରେନ ମହାପାତ୍ର। ମୁଁ ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛି ଆମର ABC ଉତ୍କଳ ଚାପ୍ଟର, ଯେଉଁ ସେକେଣ୍ଡ ଚାପ୍ଟର ଓପନିଂ ହେଲା। ଆମର ସାର୍ ଅଛନ୍ତି ଶିବ ସନ୍ତୋଷ ଖୁଣ୍ଟିଆ, ସେ ମଧ୍ୟ ଏକ୍ଜିକ୍ୟୁଟିଭ ଡିରେକ୍ଟର ଅଛନ୍ତି। ଆମର ଫାଉଣ୍ଡର ଆଣ୍ଡ ସିଇଓ ଇଜ୍ ଭେରି ଡାଇନାମିକ ପର୍ସନାଲିଟି, ମ୍ୟାନ୍ ଅଫ୍ ଗୋଲ୍ଡେନ୍ ହାର୍ଟ ଇଜ୍ ମିଷ୍ଟର ବିପିନ ବିହାରୀ ସାହୁ। ଆଣ୍ଡ ଆମର ଡକ୍ଟର ସଞ୍ଜୟ ଚୌଧୁରୀ ସାର୍ ଇଜ୍ ଏ ଭିଜନାରୀ ଆଣ୍ଡ ହି ଇଜ୍ ଅଲ୍ସୋ ଆୱାର ଫାଉଣ୍ଡର। ପ୍ରୋଗ୍ରାମ ଟା ହଉଛି ଆଜ୍ଞା, ଏଇଟା ହଉଛି ଗୋଟେ ବିଜନେସ କ୍ଲବ, ବିସିଇ ବିଜନେସ କ୍ଲବ ଅଫ ଅଣ୍ଟରପ୍ରେନର୍ସ। ଯେମିତି ଆଗରୁ ଲାଇକ ବିଭିନ୍ନ ପ୍ରକାର ବ୍ୟବସାୟ କରିବା ପାଇଁ ଆମର ଓଡ଼ିଆ ସାଧ ପୁଅ ଗୁଡାକ ଯାଉଥିଲେ, ବିଭିନ୍ନ ପ୍ରକାର ଏକ୍ସଚେଞ୍ଜ କରୁଥିଲେ ବିଜନେସ ରେ, ତ ସେ ଟାଇପ୍ର ଗୋଟେ ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଆଇଡିଆ। ଏ ଆଇଡିଆରେ ଲାଇକ ନିଜ ନିଜକୁ ହେଲ୍ପ କରିବା, ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରିବା। ବେସିକାଲି ବିସିଇ ବିଜନେସ କ୍ଲବ ଅଫ ଅଣ୍ଟରପ୍ରେନର୍ସ, ଯେମିତି ବନ୍ଧୁ ଆମର ପଚାରୁଥିଲେ ଯେ ଆମର ୟଙ୍ଗ ପିଲାମାନଙ୍କୁ ଆମେ କ'ଣ କରିପାରିବୁ, ଡେଫିନେଟଲି ନିଯୁକ୍ତି କ୍ଷେତ୍ର ହେଉ ଯେଉଁ କ୍ଷେତ୍ର ହେଉ, କ୍ରିଏଟର ହେବା ପାଇଁ ଗୋଟେ ଅଣ୍ଟରପ୍ରେନର ମାନଙ୍କୁ ହିଁ ଆଗକୁ ଆସିବା ପାଇଁ ପଡିବ। ଆଉ ଆମେ ସେହି ଅଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଉପରେ କାମ କରୁଛୁ, ଗୋଟେ ଅଣ୍ଟରପ୍ରେନର୍ସକୁ କେମିତି ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇହେବ ଆମେ ତାପରେ କାମ କରୁଛୁ। ଗୋଟେ ଅଣ୍ଟରପ୍ରେନର ସବୁ ଏକା ଥାଏ, ତାଙ୍କ ପାଖରେ କେହି ବି ନଥାଏ, ତାକୁ ସପୋର୍ଟ କରିବାକୁ କେହି ନଥାଏ। କି ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ କି ଆମେ ଗୋଟେ କମ୍ୟୁନିଟି ସପୋର୍ଟ ଦେଉଛୁ, ରେଫରେନ୍ସ ସିଷ୍ଟମ ଦେଉଛୁ, A to Z ତାର କିଛି ବି ପ୍ରୋବ୍ଲେମ ଅଛି ତାର ସଲ୍ୟୁସନ୍ ବିସିଇ ପାଖରେ ଅଛି। ଆପଣ ଯଦି ବିଜନେସ୍ କରୁଛନ୍ତି ନା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ ଅଛି, ଆପଣ ଭାବୁଛନ୍ତି ଏଇ ପ୍ରୋବ୍ଲେମ ଅଛି, ତାର ସଲ୍ୟୁସନ୍ ବିସିଇ ପାଖରେ ଅଛି। ଆପଣ କନେକ୍ଟ କରନ୍ତୁ, ଆମ ପ୍ଲାଟଫର୍ମକୁ ଆସନ୍ତୁ, ଯେଉଁଠିକି ଆପଣଙ୍କୁ 50 ନାହିଁ, ଆପଣଙ୍କୁ ହଜାର ହଜାର ବର୍ଷର ଏକ୍ସପିରିଏନ୍ସ ମିଳିବ। କାରଣ 100 ଲୋକ ଯଦି ଆମ ପାଖରେ ଅଛନ୍ତି, ସମସ୍ତଙ୍କ 30-30 ବର୍ଷର ଏକ୍ସପିରିଏନ୍ସ ହେଲେ 3000 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ। ଆଉ ପ୍ରାକ୍ଟିକାଲ ସଲ୍ୟୁସନ୍ ମିଳିବ, ଇନ୍ଷ୍ଟାଣ୍ଟ ସଲ୍ୟୁସନ୍ ମିଳିବ ଥ୍ରୁ ଦିସ୍ ବିସିଇ ନେଟୱାର୍କ। ଆଜି ଭୁବନେଶ୍ୱର ଷ୍ଟାର୍ଟ ହେଇଥିଲା, ଆମେ ଦୁବାଇରେ ହେଲୁଣୁ, ଆମେ ଭୁବନେଶ୍ୱରରୁ ବୋଷ୍ଟନ ଯିବୁ, ଭୁବନେଶ୍ୱରରୁ ନ୍ୟୁୟର୍କ ଯିବୁ, ଭୁବନେଶ୍ୱରରୁ ଲଣ୍ଡନ ଯିବୁ, ଭୁବନେଶ୍ୱରରୁ ଆମେ ପୁରା ଆମର ପ୍ଲାନିଂ ଅଛି ଏଇ ବର୍ଷ ବା ନେକ୍ସଟ କମିଂ ଇୟର ଭିତରେ ଅଲ୍ ୱାର୍ଲଡରେ ଆମେ 500 କ୍ଲବ ଖୋଲିବୁ, ଆଉ ପ୍ରତି ଅଣ୍ଟରପ୍ରେନରମାନଙ୍କୁ ହେଲ୍ପ କରିବୁ ନିଯୁକ୍ତି ସୃଷ୍ଟି କରିବା ପାଇଁ। ବନ୍ଧୁ, ବହୁତ ବହୁତ ଧନ୍ୟବାଦ।